ରାଜ୍ୟରେ କରୋନା ମୃତ୍ୟୁର ଆଜି ଅଲଡ଼ା ରେକର୍ଡ। ଚବିଶ ଘଣ୍ଟାରେ 47ଙ୍କ ଜୀବନ ନେଇଛି ଏହି ମହାମାରୀ କରୋନା। ଏପ୍ରିଲ ମାସରେ 118 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ମେ ମାସରେ 711, ଜୁନ୍ ମାସରେ ପ୍ରଥମ 12 ଦିନରେ 503 ମୁଣ୍ଡ ନେଲାଣି ମହାମାରୀ। ସେପଟେ ଗତ 24 ଘଣ୍ଟାରେ 5000 ତଳକୁ ଖସିଛି ସଂକ୍ରମଣ। 4852 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2765 ଥିବାବେଳେ ସ୍ଥାନୀୟ ସଂକ୍ରମିତ 2087। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 649 ଥିବାବେଳେ କଟକରୁ 505, ଯାଜପୁରରୁ 382, ବାଲେଶ୍ୱରରୁ 364, କେନ୍ଦ୍ରାପଡ଼ାରୁ 287, ଅନୁଗୁଳରୁ 275 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 847,313 ରହିଛି।